পাঠ পড়ে দে, পাঠ পড় দে, সব পাঠ পড় দে, সব আমার আর বিস্কিট নাই, আমার বিস্কিট নাই, এই আমার আর বিস্কিট নাই, নেই আসবো তো বাবা কইব আজ আসলে বিস্কিট দুইটা প্যাকেট নেই আসবে আমি খাইবু। দিনে মা করে জজমা করে দিন মিশি করে আমি দেখি না কিছু। ମୋର ଆଜି ଭଉଣୀ ପଳେଇବ, ତା ପାଇଁ ତ ରୋଷେଇ ପତ୍ର ସାରିଲି, ପିଠା ପୋଡ଼ିକି ଆସିଲେ, ଏବେ ମାଂସ ତରକାରୀ ବି ହେଇଛି, ଭାତ ଖାଇବୁ ସବୁ ଖାଇ ସାରିଲେ ସେ ବାହାରିବ, ଯିବ ଘରକୁ ଆଜି ପଳେଇବ। ଘି ପିଠା ଛଣା ଚାଲିଛି ମୋର, ଯେହେତୁ ମୋର ଭଉଣୀ ଆସିଥିଲା, ସାନ ଭଉଣୀ, ଆଉ ସେ ଆଜି ପଳେଇବ, ଆଉ ସେ ନେବା ପାଇଁ, ଆଉ ସେ ଯେହେତୁ ଘରକୁ ଯିବ, ମୁଁ ତା ପାଇଁ ଲାଉ ପିଠା ପୋଡ଼ିଛି, ଏପଟେ ମୋର ଘି ପିଠା ବନେଇଛି, ଆଉ ସେ ନେଇକି ଯିବ, ମୋର ଆଉ ଅଳ୍ପ କିଛି ଅଛି, ବନେଇଦେଲେ ସରିବ। ସେ ସନ୍ଧ୍ୟା ବେଳକୁ ସେ ଆସି ଆସିନି, ସେ ତ ନେଇକି ତା ଯିବ। ଆଜି କେତେ କୁଳି ଆଣିଛନ୍ତି ଆମ ବାଡ଼ିରୁ, ଜଷ୍ଟ ଖାଲି ଏବେ ପାଚୁଛି କୁଳି, ଆଉ ନେଇକି ଆସିଛନ୍ତି, ମୁଁ ତା ଭିତରୁ ତ ଦୁଇଟା କୁଳି ଖାଇସାରିଲୁଣି, ବହୁତ ମିଠା ଲାଗୁଛି। ଆମର ପୁଅ ଆସିଥିଲା, ତା ମାଉସୀ ଘରକୁ ଆସିଥିଲା, ଆଜି ପଳେଇବ, ପଳେଇବୁ ନା ବି ଆମ ଘରୁ ଆଜି ପଳେଇବୁ, ତୁ ରହୁନୁ, ତୁ କ'ଣ ନବୁ ମାଉସୀ, କ'ଣ ଦବ ତତେ ସେଇ ବ୍ୟାଗଟାରେ, ତୋ ମାମା କ'ଣ ରଖିଛି ମୋତେ ଦେଇଯିବୁ ସବୁ ପଇସା ଗୁଡ଼ାକ, ଦେଇଦେବୁ ନା ମୋତେ, ମୁଁ ଚକୋଲେଟ୍ ଖାଇବି, ଦେଇଦେବୁ ଆଉଟା ନେବୁ, ନବୁ ତୁ ସେଇଟା, ମତେ ବସେଇକି ନବୁ, ମତେ ବସେଇକି ନବୁ, ସବୁ ନେଇଯିବୁ, ମୁଁ ତତେ ଗୋଟେ ଟ୍ରାକ୍ଟର ବସେଇ ଦେଇକି ଛାଡ଼ିଦେମି, ତୁ ସବୁ ନେଇଯା ଆମ ଘରୁ, ସବୁ ଆଉ କଣ ନବୁ, ଆମ ଘରଟା ନବୁ, ନବୁ ଆଉ କଣ, ଯନ୍ତ୍ର ବାକ୍ସ ନବୁ, ତ ଦିଦିଙ୍କର ଏଇଟା ପୁରୁଣା ବକ୍ସ ଗୁଡାକ ନବୁ ନା, ତ ପାଠ ପଢ଼ିଲେ ମୁଁ ତତେ ନୂଆ ବକ୍ସ ଦେବି। ଏଇ ତ ସାର୍ଟ ପ୍ୟାଣ୍ଟଟା ମୋତେ ଦେଇଦେବୁ, ହଁ ମୁଁ ଏଇଟା ପିନ୍ଧିବି, ଏଇଟା ମୁଁ ପିନ୍ଧିବି, ମୋତେ ହବ ପିଠା ପୁରା ରେଡ଼ି ହେଇଯାଇଛି, ଆଉ ବହୁତ ସୁନ୍ଦର ବି ହେଇଛି, ବେଶୀ ପୋଡ଼ି ବି ନାହିଁ, ଆଉ ମୁଁ ଏବେ ତ କାଟିବି, ଟିକିଏ ଥଣ୍ଡା ହେଇଥିଲେ କାଟିଥିଲେ ଭଲ ହେଇଥାନ୍ତା, ଯେହେତୁ ମୋ ଭଉଣୀ ପଳେଇବ, ଗରମ ଅଛି, ମୁଁ କାଟିବି ପିଠାକୁ, ଆଉ ପୁରା ଗରମ, ହଁ ଏଇବା
ମୋ ଭଉଣୀ ଆସିଲା, ସେ ପଳେଇଗଲେ, ସନ୍ଧ୍ୟାବେଳେ ପଳେଇଗଲେ। ଆଜି ଭାବୁଥିଲି ଦିନ ଯାକରେ ବହୁତ ପରିଶ୍ରମ ହେଇଛି, ଟିକେ ସନ୍ଧ୍ୟାବେଳେ ମୁଁ ଖାଇନେଇକି ଶୋଇପଡ଼ିବି ବୋଲି ଭାବୁଥିଲି। ଆଉ ମୋ ଝିଅମାନେ ଆସିକି ଲଗେଇଲେ, ତାଙ୍କର ପ୍ରୋଜେକ୍ଟ ଅଛି ସ୍କୁଲରେ, ମାମା ଟିକେ କାଟିଦିଅ। ଆଉ ବସିକି ମୁଁ ଭାବିଲି, ମୁଁ ମନା କଲି ନାଇଁ କାଟିବିନି, କିନ୍ତୁ ପିଲାମାନେ ଦେଖିଲି ସେମାନେ କାଟିପାରିବେନି, ଯାଇକି ମୁଁ ତାଙ୍କର ପ୍ରୋଜେକ୍ଟ କାଟିନେଲି। ଆଉ ସେମାନେ ତାଙ୍କର କଲର୍ ଫଲର୍ ଦେବେ। ଆଉ 7-8 ପ୍ରୋଜେକ୍ଟ ଆଣିଛନ୍ତି, ମୁଁ ତ ଆଜି ବୋଧେ 2-3 କମ୍ପ୍ଲିଟ୍ କରିବି, ଆଉ ପୁଣି କାଲି ମୁଁ ନେକ୍ସଟ ଇୟରରେ ମୁଁ ଆଉ କିଛି କମ୍ପ୍ଲିଟ୍ କରିବି।